ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି କିଛି ଅଭ୍ୟାସ ମନୁଷ୍ୟକୁ ଧୀରେ ଧୀରେ ଦାଣ୍ଡର ଭିକାରୀ କରିଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ କ'ଣ। ବ୍ୟକ୍ତିର କିଛି ଏମିତି ଅଭ୍ୟାସ ତା ଜୀବନରେ ଆସୁଥିବା ଅସୁବିଧାର ଭଣ୍ଡାରକୁ ଆମନ୍ତ୍ରଣ କରିଥାଏ ଏବଂ ଗରିବ କରି ଛାଡ଼ି ଦେଇଥାଏ। ସେଥିପାଇଁ ଏହି ଅଭ୍ୟାସକୁ ଜଲ୍ଦି ବାହାର କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହୁ, ତେବେ ଆପଣ ଜଲ୍ଦି ଜଲ୍ଦି ଏହି ଅଭ୍ୟାସକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଆପଣଙ୍କର ଏହି ଭୁଲ ଯୋଗୁଁ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସେହି ଅଭ୍ୟାସ ବିଷୟରେ, ଯାହାଠାରୁ ଆମକୁ ଦୂରେଇକି ରହିବା ଉଚିତ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କର କିଛି ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବ। ନମ୍ବର 1, ସୂର୍ଯ୍ୟ ଉଦୟ ହେଲା ପରେ ଶୋଇ ରହିବା। ସୂର୍ଯ୍ୟ ଉଦୟ ହେଲା ପରେ ଶୋଇ ରହିବା ଉଚିତ ନୁହେଁ କିମ୍ବା ପରିବାରରେ କାହାରିକୁ ମଧ୍ୟ ଶୋଇ ରହିବାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦେହ ଅସୁସ୍ଥ ହେବା ସହିତ ଧନହାନିର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ନମ୍ବର 2, ରାତି ସମୟରେ ନଖ ଚୁଟି କାଟିବା। ରାତି ସମୟରେ କେବେ ବି ନଖ ଚୁଟି କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବା ସହିତ ରୋଗ ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ନମ୍ବର 3, ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା। ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଏମିତି କରିବା ଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହେବା ସହିତ ଦରିଦ୍ରତା ଆସିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଦୂରେଇ ଯାଇଥାନ୍ତି। ନମ୍ବର 4, ମଇଳା ବା ଅପରିଷ୍କାର। ଆପଣଙ୍କର ଆଖପାଖକୁ ମଇଳା ନ ହେବାକୁ ଦିଅନ୍ତୁ। ମଇଳାରେ ନକାରାତ୍ମକ ଶକ୍ତି ଆସିଥାଏ ଓ ମା ଲକ୍ଷ୍ମୀ ମଧ୍ୟ ଏଥିରେ ରାଗି ଯାଇଥାନ୍ତି। ସେଥିପାଇଁ ନିୟମିତ ରୂପେ ନିଜର ଆଖପାଖକୁ ସଫାସୁତୁରା ରଖନ୍ତୁ, ଯେପରିକି ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଜଲ୍ଦି ଆସିପାରିବ। ନମ୍ବର 5, ନଖ ଚୋବାଇବା। ଯଦି ଆପଣଙ୍କର ମଧ୍ୟ ନଖ ଚୋବାଇବାର ଅଭ୍ୟାସ ଅଛି, ତାହେଲେ ଏବେ ହିଁ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। କାହିଁକି ନା ନଖ ଚୋବାଇବା ଦ୍ୱାରା ବ୍ୟକ୍ତିର କୁଣ୍ଡଳୀରେ ଥିବା ସୂର୍ଯ୍ୟ ଗ୍ରହ କମଜୋର ହୋଇଥାଏ ଏବଂ ବ୍ୟକ୍ତିର ମାନ ସମ୍ମାନ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ଉପରେ ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ନମ୍ବର 6, ଖାଇସାରିବା ପରେ କଂସାରେ ହାତ ଧୋଇବା। ଖାଇସାରିବା ପରେ କଂସାରେ ହାତ ଧୋଇବା ଦ୍ୱାରା ମା ଲକ୍ଷ୍ମୀ ଓ ଦେବୀ ଅନ୍ନପୂର୍ଣ୍ଣା ଦୁଇ ଜଣ କ୍ରୋଧିତ ହୋଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଅନ୍ନଦେବୀ ଅନ୍ନପୂର୍ଣ୍ଣାଙ୍କ ସ୍ୱରୂପ ଅଟନ୍ତି। ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣାଙ୍କର ଅସମ୍ମାନ ହୋଇଥାଏ। ଏମିତି ଅଭ୍ୟାସ ମନୁଷ୍ୟକୁ ଧୀରେ ଧୀରେ କାଙ୍ଗାଳ କରିଦେଇଥାଏ। ନମ୍ବର 7, ରାତିରେ ଅଇଁଠା ବାସନ ପକେଇ ରଖିବା। ହିନ୍ଦୁ ଧର୍ମରେ ପ୍ରଚଳିତ ମାନ୍ୟତା ଅନୁସାରେ ଏମିତି ଅଭ୍ୟାସ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଥାଏ। ବାସନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଏହାକୁ କେବେ ବି ଅଇଁଠା ରଖିବା ଉଚିତ ନୁହେଁ। ନମ୍ବର 8, ପାଦକୁ ଚାଲିଲା ବେଳେ ଘୋଷାଡ଼ି ଘୋଷାଡ଼ି ଚାଲିବା। କେତେ ଲୋକ ଏମିତି ହୋଇଥାନ୍ତି, ସେମାନେ ଚାଲିଲା ବେଳେ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଏମିତି ଅଭ୍ୟାସ ଭୁଲ ଅଟେ। ଏହାଦ୍ୱାରା ଆପଣଙ୍କର ଜୀବନରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ ଓ ଘରେ ମଧ୍ୟ ଦରିଦ୍ରତାର ବାସ ହୋଇଥାଏ। ନମ୍ବର 9, ଖାଇବା ଅଧାରୁ ଛାଡ଼ି ଚାଲିଯିବା। ଶାସ୍ତ୍ରରେ କୁହାଯାଇଛି, ଆମେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବାର ଅର୍ଥ ଅନ୍ନର ଅପମାନ କରିବା। ତେଣୁ ଥାଳିରେ ଏତିକି ଖାଦ୍ୟ ନେବା ଦରକାର, ଯେତିକି ଆପଣ ଖାଇପାରିବେ। ଅକାରଣରେ ଖାଦ୍ୟ ନଷ୍ଟ କରିବା ମାନେ ହେଉଛି କାଙ୍ଗାଳକୁ ଆମନ୍ତ୍ରଣ କରିବା। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ନମ୍ବର 10, ଭୁଲ ସ୍ଥାନରେ ଝାଡ଼ୁ ରଖିବା। ଘରେ ଥିବା ଝାଡ଼ୁରେ ମା ଲକ୍ଷ୍ମୀ ବାସ କରନ୍ତି। ଧନ ଦୌଲତ ପାଇଁ ଝାଡ଼ୁକୁ ବିଶେଷ ଭୂମିକା ନିର୍ବାହ କରିଥାଏ। ସେଥିପାଇଁ ଝାଡ଼ୁକୁ ଆଖି ସାମ୍ନାରେ ନ ରଖି ତାକୁ ଲୁଚେଇକି ରଖନ୍ତୁ। ଏହି କଥାରେ ଧ୍ୟାନ ରଖିବେ ଯେ ଯେପରି ଝାଡ଼ୁରେ ଗୋଡ଼ ନ ବାଜେ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 11, ବାଥରୁମରେ ଖାଲି ବାଲ୍ଟି ରଖିବା। ବାଥରୁମରେ ଖାଲି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯଦି ବାଲ୍ଟିରେ ପାଣି ନ ରଖୁଛନ୍ତି, ତେବେ ଖାଲି ବାଲ୍ଟି ମଧ୍ୟ ରଖନ୍ତୁ ନାହିଁ। ବାଲ୍ଟିକୁ ଓଲଟାଇ ରଖନ୍ତୁ। ନମ୍ବର 12, ନଳରୁ ପାଣି ବହିବା। ଘରେ ନଳରୁ ପାଣି ବହିବା ସୁଖ ସମୃଦ୍ଧିର ରାସ୍ତାରେ ବାଧା ସୃଷ୍ଟି କରିଥାଏ। ଶାସ୍ତ୍ର ଅନୁସାରେ ନଳରୁ ପାଣି ବହିବା ଧନହାନିର ସଂକେତ ଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।